ଶୁଭ ସନ୍ଧ୍ୟା ସମସ୍ତଙ୍କୁ ନମସ୍କାର। ଆଜି ଥିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ତ ଆମ ଗାଁରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଏମିତି ନାମ କୀର୍ତ୍ତନ ହୁଏ ଅଷ୍ଟପ୍ରହରୀ ଭଳି। ତ ଏ ବର୍ଷ ବି ହେଉଥିଲା ସକାଳୁ ସକାଳୁ। ତାପରେ ଡଙ୍ଗା ଭସିଆ ହେଉଥିଲା। ଯେହେତୁ ଆମର ବଡ଼ ବୋଉ ମରିଛନ୍ତି, ତ ଆମର ବର୍ଷିକିଆ ଯାଏ ବର୍ଷେ ହେଇନି, ସେଥିପାଇଁ ଆମେ ଭସଉନଥିଲୁ, କିନ୍ତୁ ଭସଉଥିଲେ। ତାପରେ ଆଜି ତ ରୋଷେଇ ନାହିଁ, ଗାଁରେ ରୋଷେଇ ହେବ, ଏକାଠି ସମସ୍ତେ ଖାଇବୁ, ଭୋଜି ଥିଲା। ସେଥିପାଇଁ ଆମେ ବାହାରି ପଡ଼ିଲୁ ବୁଲିବାକୁ। ତ ସାଇକେଲରେ ଯାଉଥିଲୁ ମୋ ସାଙ୍ଗ ଆଉ ସିଏ ଟିକି ଝିଅ ଆଉ ମୁଁ। ତ ଯାଇ ପହଞ୍ଚିଲୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରର ମାନେ ଏମିତି ଏତେଟା ଚେଞ୍ଜ ହେଇଯାଇଛି, ଆମେ ଏଇ ଲୋକାଲ୍ ପିଲା ହେଇକି ବି ଜାଣିପାରୁନୁ ଯେ କେଉଁ ଗୋଟେ ଏଣ୍ଟ୍ରି, କେଉଁ ପଟେ ଏକ୍ଜିଟ୍, କେଉଁ ପଟେ ବି ଗଲେ ସୁବିଧା ହେବ। ତ ଦାଣ୍ଡର ଭିତରକୁ ଗଲା ବେଳକୁ ଶୁଣିବାକୁ ପାଇଲୁ ଯେ ମାର୍କେଟ ଛକ ଠାରୁ ବ୍ୟାରିକେଡ଼ ବନିଆ ହେଇଛି ଜଗନ୍ନାଥ ଦର୍ଶନ କରିବା ପାଇଁକା। ତ ସେଥିପାଇଁ ଆମେ କ'ଣ କଲୁ, ଆଉ ସେପଟେ ଗଲୁନୁ। ତ ପଶ୍ଚିମ ଦ୍ୱାର ପଟେ କହିଲେ ଯେ ଆଧାର କାର୍ଡ଼ ଦେଖିଲେ ଏଣ୍ଟ୍ରି ମିଳୁଛି। ତ ପଶ୍ଚିମ ଦ୍ୱାର ପଟେ ଆମେ ଜଗନ୍ନାଥ ଦର୍ଶନ କରି ଭଲସେ ଭଲସେ ପଳେଇ ଆସିଲୁ। ପୁଣି ଆମେ ଚାଲିଲୁ ଆମର ଅନ୍ୟ ସ୍ଥାନ ବୁଲିବାର। ତ ଯିବା ବାଟରେ ଏଠି ମୁଁ ଦେଖିଲି କ'ଣ ଏଇଟା ଗୋଟେ ମେଢ଼ ଟାଇପ୍ର ବନିଆ ହେଇଥିଲା। ଦାଣ୍ଡରେ ଏତେ ଗହଳି, ସେ କଥା ଆଉ କୁହନ୍ତୁନି। ତ ଆମେ ପୁଣି 3ଟା ଗଲୁ ଗୋଟେ ପାର୍କ। ଦେଖିଲା ବେଳକୁ ପାର୍କ ଖୋଲା ହେଇନଥିଲା, ଯେହେତୁ 3ଟା ବାଜିଥିଲା ସେତେବେଳକୁ। ତ ଆମେ ସେଠି ସାଇକେଲ ଥୋଇ ଚାଲି ଚାଲିକି ଯାଉଛୁ। ଏବେ ଏଇ ଲୋକେସନ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆମେ ଜଷ୍ଟ ଯାଉଛୁ ସମୁଦ୍ର କୂଳ ଆଡ଼ିକି। ତ ସମୁଦ୍ର କୂଳରେ ପହଞ୍ଚି ଆସିଲାଣୁ। ଦେଖିପାରୁଥିବେ ଆଗରେ ଏଇଠି ଯେଉଁ ସୂଚନା କେନ୍ଦ୍ର ମୁଁ ଦେଖେଇବି ହେଇଛି, ସେ ସମୁଦ୍ର କୂଳ ପାଖରେ ପହଞ୍ଚିଗଲାଣୁ। ଏ ସମୁଦ୍ର କୂଳରେ ବି ଏତେ ଗହଳି ଆଜି ବୁଡ଼ ପୂର୍ଣ୍ଣମୀ ବୋଲି, ସେ କଥା କୁହନ୍ତୁନି। ବୋର୍ ହୁଅନ୍ତୁନି, ଆଗକୁ ଆହୁରି ବି ବହୁତ କଥା ଅଛି ଦେଖେଇବାକୁ, କହିବାକୁ। ତ ଆଗକୁ ମୋ ସହିତ ସେମିତି ଆମ ଭିଡ଼ିଓ କେମିତି ଆମେ ଦିନଟା କାଟିଲୁ, ସେ ସବୁକୁ ଦେଖୁଥାନ୍ତୁ। ତାପରେ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳ ଏତେ ଗହଳି ଦେଖିପାରୁଥିବେ, ଆଉ ଏତେ ସାରା ବି ମଜା କଲୁ, ସେଇଟା ବି ଆଗକୁ ଅଛି, ଦେଖିବେ। ତାପରେ ଏଇ ଭିତରେ ଆମକୁ ବି ଭୋକ ଲାଗିଲାଣି, କିନ୍ତୁ ସମୁଦ୍ର କୂଳରେ ବିନା ପିଆଜ ରସୁଣ ବାଲାର କିଛି ନାହିଁ। ଡଙ୍ଗା ଭସେଇକି ଏତେ ଅପବିତ୍ର କରିଛନ୍ତି। ମୋ ସାଙ୍ଗ କହିଲା, ଦେଖେ କେତେ ସାରା ଡଙ୍ଗା ବସେଇକି ଲୋକ କେମିତି ପାଣିକି ଆଜି ଅପରିଷ୍କାର କରିଛନ୍ତି। ଅବଶ୍ୟ ସବୁ ଯାକ ପ୍ରାୟତଃ କଦଳୀ ବାସଙ୍ଗା ଡଙ୍ଗା ଥିଲା, ତଥାପି ବି ପାଣି ଅପରିଷ୍କାର ଦେଖିପାରୁଥିବେ ତଳ। ତାପରେ ଆମର କଥାବାର୍ତ୍ତା କଲୁ ଯେ ଆମେ କୁଆଡ଼େ ଯିବା। ତାପରେ ସେତେବେଳକୁ ବି ଭୋକ କଲାଣି। ଆମ ଝିଅ ମୁହଁ ଦେଖିକି ଜାଣିପାରୁଥିବେ ତାକୁ ଭୋକ କଲାଣି ବୋଲି। ତ ସେଠି ବି ବିନା ପିଆଜ ରସୁଣ କିଛି ପାଇଲୁନି। ତାପରେ ଏମିତିରେ ବି ସେ ଆଇସ୍କ୍ରିମ୍ ଖାଇଲା। ତାପରେ ଆମେ ବାହାରି ପଡ଼ିଲୁ କିଛିଟା ଭିଡ଼ିଓ ବନେଇବାରେ। ଭିଡ଼ିଓ ବି ବନଉଥିଲୁ। ସେଠି କେତେ ପିଲା ବି ଘୋଡ଼ାରେ, ଓଟରେ ବସୁଥିଲେ। ମୋ ସାଙ୍ଗ କହୁଥିଲା ବସିବା, ମୋତେ ଓଟରେ ବସିବାକୁ ଡର ଲାଗେ, ସେଥିପାଇଁ ମୁଁ ଗଲିନି। ତ ଆମେ ବସିଥିଲୁ। ସେ ଟିକି ଝିଅ ଯାଉଥିଲା ତାର, ସିଏ ଟିକେ ଏକୁଟିଆ ଏକୁଟିଆ ପାଣିରେ ଟିକେ ଖେଳି ଦେଇକି ଆସିଥିଲା। ତାପରେ ଇଏ ତିନିଟାକ ଆମେ କହିଲୁ ଚାଲ ଗୋଟେ ବନେଇବା ରିଲ୍ସଟେ। ତ ରିଲ୍ସଟେ ବନଉଥିଲୁ। କାହାର କେଉଁ ପାଦଟା ଯଦି କିଏ କହିପାରିବ କମେଣ୍ଟରେ, ତାହେଲେ ଦେଖିବା କିଏ କହିପାରୁଛନ୍ତି ଆପଣମାନଙ୍କ ଭିତରୁ ଯେ ପାଦ କାହାର। ବିଶେଷ କରି ମୋର ଏଥିରେ ତ ଆମର ଗାଁର ଆଉ ଆମ ରିଲେଟିଭ୍ ପ୍ରାୟତଃ ମୋର ସବସ୍କ୍ରାଇବର୍ ଅଛନ୍ତି। ତଥାପି ଦେଖିବା, ଗେସ୍ କରିବା କିଏ ଆପଣମାନଙ୍କ ଭିତରୁ କହିପାରୁଛି। ତାପରେ ଆମେ ବି ଟିକେ ଏନ୍ଜୟ କଲୁ, ଟିକେ ରିଲ୍ ବନେଇଲୁ। ଏତକ ସବୁ ସରିବା ଭିତରେ ମୁଁ ବି ଅଳ୍ପ ଓଦା ହେଇଯାଇଥିଲି। ତାପରେ ଆମେ ବାହାରି ପଡ଼ିଲୁ ପୁଣି ଆମ ନେକ୍ସଟ ବୁଲିବା ସ୍ଥାନ ଥିଲା। ଦେଖିପାରୁଥିବେ ଏଇଟା ହେଉଛି ଗାନ୍ଧୀ ପାର୍କ। ଆମର ଗାନ୍ଧୀ ମହାତ୍ମା ବସୁଛନ୍ତି। ଏତେ ବଢ଼ିଆ ଜାଗା। ଆମର ବୁଲା ସରିଲାନି। ଏଇଟା ହେଉଛି ମନ୍ଦାର ଗଛ, ଏଇଟା ହେଉଛି ଚମ୍ପା ଗଛ। ମୁଁ ତରବର ଭିଡ଼ିଓ ବନେଇ ଦେଇଛି, କାରଣ ଟାଇମ୍ ବହୁତ, ମାନେ ମୋର ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା। ଆପଣମାନେ ସାୟଦ ବୋର୍ ହେଇଯିବେ। ତାପରେ ଇଏ ହେଉଛି ଗୋଟେ ମାଛ। ମାଛର ମୁଣ୍ଡ ଏପଟେ, ତାର ମୁହଁ ସେପଟେ, ତା ଗାଣ୍ଡି ସେପଟେ, ପଛ ପାଖ ଗୋଟେ ପଟେ, ମୁଣ୍ଡ ଗୋଟେ। ତ ଗୋଟେ ପଟେ ସିଏ ତା ପାଟିରେ ହାତ ପଶଉଥିଲା। ଏମିତି ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ଭାବୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବୋର୍ ଲାଗିନଥିବ ଜମା ବି। ତ ଏମିତିରେ ଆମେ ବହୁତ ସାରା ଏନ୍ଜୟ ବି କଲୁ। ଯଦି ବି କାହାକୁ ଭିଡ଼ିଓଟା ଭଲ ଲାଗିଥିବେ, ଲାଇକ୍ ତ ଯେମିତି ହେଲେ କରିବେ ବୋଲି ମୁଁ ଭାବୁଛି। ତଥାପି ଯଦି ବି କିଏ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ ଦୟାକରି। ତ ଏମିତି କେତେ ସାରା ବୁଲିଲୁ। ଏ ଥିଲା ପିଲାମାନଙ୍କର ଖେଳିବା ପାଇଁକା। ସେ ଟିକେ ଜାଣିନି, ବୟସ ସୀମା ଲେଖା ହେଇଛି ଯେ 12 ବର୍ଷ ଭିତରେ ପିଲା ଯିବେ ବୋଲି, କିନ୍ତୁ ମୋ ସାଙ୍ଗ ଟିକେ ପିଲା 12 ବର୍ଷ ହେଇକି ପଳେଇଥିଲା। ପଛରେ ପଢ଼ିଲା ଯେ 12 ବର୍ଷ ତଳକୁ ପିଲା ଯିବେ। ତାପରେ ମୁଁ ଏଠି ବନଉଥିଲି ରିଲ୍ ପାର୍କ ଭିତରେ। ଏତେ ବଢ଼ିଆ ଲାଗୁଥିଲା, ତଥାପି ଆମେ ବୁଲିବାକୁ ବି ଟାଇମ୍ ହେଲାନି ପାର୍କ ଭିତରେ। ସେତେବେଳକୁ ବାଜିଯାଇଥିଲା 4ଟା, 4ଟା ସାୟଦ ବାଜି ଯାଇଥିଲା। ତ ତରବର ତରବର ଘରକୁ, ନହେଲେ ଲେଟ୍ରେ ଆସିଲେ ମମି ଆସିବ। ତଥାପି ଆମର ଆସିଲା ବେଳେ ସବୁ ସନ୍ଧ୍ୟା ହେଇଯାଇଥିଲା, 7ଟା, 6:30 ହେଇଯାଇଥିଲା। ତାପରେ କିଛିଟା ରିଲ୍ ଏମିତି ବି ବନେଇଲୁ। ମାନେ ଅଧା ପାର୍କ ବି ଆମେ ବୁଲି ପାରିନୁ। ତାପରେ ଆମେ ଖାଇଲୁ ସେ ଗୁପଚୁପ୍, ଚାଉମିନ୍, ଆଇସ୍କ୍ରିମ୍ ଖାଇଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଯେମିତି ବି ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଆପଣ ଆମ ସହ ଏତେ ସମୟ ଆପଣ ଦେଇଥିବାରୁ। ମୁଁ ଭାବୁଥିଲି ଭିଡ଼ିଓଟି ସରିଗଲା, ଦେଖିଲା ବେଳକୁ ସରିନି। ପୁଣି ଆମ ଘରକୁ ଆସିଲି, ପୁଣି ନାମ କୀର୍ତ୍ତନ ଦେଖିବାକୁ ଗଲି ଗାଁ ଭିତରକୁ। ସେତେବେଳକୁ ଆମ ଗାଁରେ ପୂର୍ଣ୍ଣାହୁତି ହେଉଥିଲା। ଇଏ ପୁଣି ଯାଇଥିଲେ ସମସ୍ତେ ଗାଁ ଠାକୁରାଣୀଙ୍କ ପାଖକୁ। ସେଠି ପୂର୍ଣ୍ଣାହୁତିରେ କ'ଣ ବି ହୁଏ ମୁଁ ବି ଜାଣିନି। ତ ଯାଇଥିଲେ ସମସ୍ତେ, ସେତେବେଳେ ବ୍ୟାକ୍ ମାନେ ଫେରୁଥିଲେ, ନାମ କୀର୍ତ୍ତନ ବି ଚାଲିଥିଲା। ତାପରେ ସବୁ ଆମର ଗାଁ ଲୋକ ଯାଇଥିଲେ ଯିଏ ବି ଠାକୁରାଣୀଙ୍କ ପାଖକୁ ଆସୁଛନ୍ତି ସମସ୍ତେ ଫେରିକିରି, ଆଉ ମୁଁ ଦାଣ୍ଡ ଦୁଆରେ ଠିଆ ହେଇକି ଭିଡ଼ିଓ ବନଉଛି।